ବିବାହ ପରେ ନାରୀମାନଙ୍କର ଚେହେରା ବଦଳି ଯାଇଥାଏ କାହିଁକି, ଅଥବା ଏହା କୁହାଯାଇପାରିବ କି ଲଗାତାର ଶାରୀରିକ ସମ୍ବନ୍ଧ ରଖିବାରେ ନାରୀମାନଙ୍କର ଶରୀରରେ କ'ଣ କ'ଣ ଚେଞ୍ଜେସ୍ ଆସିଥାଏ। ଆଜିକାଲିର ଦୁନିଆରେ ନାରୀମାନେ ବିବାହ ପୂର୍ବରୁ ବି ଏହିପରି କରିଥାନ୍ତି, ତେଣୁ ଯେଉଁ ଚେଞ୍ଜେସ୍ ବିବାହର ପରେ ଆସିବା କଥା ତାହା ବିବାହ ପୂର୍ବରୁ ଦେଖିବାକୁ ମିଳୁଛି। ବିବାହ ପରେ ନାରୀମାନଙ୍କର ବାହାର ଚେଞ୍ଜେସ୍ ସହିତ ଶରୀରର ଇଣ୍ଟର୍ନାଲ୍ ଚେଞ୍ଜେସ୍ ବି ଆସିଥାଏ। ବୈଜ୍ଞାନିକମାନେ ଏହା ପ୍ରମାଣ କରିଦେଇଛନ୍ତି କି ବିବାହ ପରେ ନାରୀମାନଙ୍କର ଫିଚର ଓ ନେଚର ସବୁକିଛି ବଦଳି ଯାଇଥାଏ। ଆସନ୍ତୁ ଜାଣିବା କ'ଣ କ'ଣ ଚେଞ୍ଜେସ୍ ଆସିଥାଏ ଏକ ନାରୀର ଶରୀରରେ ଯେତେବେଳେ ନାରୀ ଶାରୀରିକ ସମ୍ବନ୍ଧ ରଖିବା ଆରମ୍ଭ କରିଥାଏ, ଅଥବା ବିବାହ ପରେ ଯେତେବେଳେ ସେ ତା ପତି ସହ ଅନ୍ତରଙ୍ଗ ସମ୍ପର୍କ ରଖିଥାଏ। ବିବାହ ପରେ ସର୍ବପ୍ରଥମେ ଆପଣମାନେ ଦେଖିଥିବେ କି ନାରୀମାନଙ୍କର ହିପ୍ସ ଟିକେ ବଡ଼ ହୋଇଯାଇଥାଏ, କମର ଯାହା ପତଳା ଥିଲା ତାହା ମୋଟା ହେବାରେ ଲାଗିଥାଏ, ଏମାନଙ୍କର ଛାତି ଅଧିକ ଭାରି ଭାରି ଦେଖାଯାଇଥାଏ। ଏହା କେବଳ ବିବାହର ପରର ଚେଞ୍ଜେସ୍, ମାନେ ପିଲା ଜନ୍ମ ହେବାର ପୂର୍ବରୁ ଚେଞ୍ଜେସ୍, ଏଥିରେ ସେମାନଙ୍କର ଛାତି ଟିକେ ବଡ଼ ହୋଇଥାଏ ଓ ସୁଢ଼ଳ ହୋଇଥାଏ। ସେମାନଙ୍କର ରୂପରେ ବି ଚେଞ୍ଜେସ୍ ଦେଖିବାକୁ ମିଳିଥାଏ, ଚେହେରା ବା ରୂପ ଅଧିକ ଗ୍ଲୋ ଦେଖିବାକୁ ମିଳିଥାଏ, ତେଣୁ ସେମାନେ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଇଥାନ୍ତି। ତା ବ୍ୟତୀତ ଯେତେବେଳେ ନାରୀମାନେ ସେକ୍ସୁଆଲି ଆକ୍ଟିଭ ହୋଇଯାଇଥାନ୍ତି, ସେମାନଙ୍କର ଇଣ୍ଟର୍ନାଲ୍ ଶରୀରରେ ଅଲଗା ପ୍ରକାରର ବ୍ଲଡ଼ ସାର୍କୁଲେସନ୍ ବଢ଼ିବାରେ ଲାଗିଥାଏ। ଯେହେତୁ ସେମାନେ ଲଗାତାର ନିଜ ପାର୍ଟନରଙ୍କ ସହ ଆକ୍ଟିଭ ରହିଥାନ୍ତି, ତେଣୁ ସେମାନଙ୍କ ଶରୀରର ତଳ ଭାଗ ସ୍ୱେଲ୍ ଅପ୍ ହୋଇଯାଇଥାଏ। ସବୁ ନାରୀମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ପରିବର୍ତ୍ତନ ଏହା ହୋଇଥାଏ, ଯେତେବେଳେ ସେମାନେ ସମ୍ବନ୍ଧରେ ରହିଥାନ୍ତି ସେମାନଙ୍କର ଚେହେରା ଚମକିବା ପରି ଅଧିକ ଗ୍ଲୋ କରିଥାଏ, ତେଣୁ ସେମାନେ ଅଧିକ ସୁନ୍ଦର ଦେଖାଯାଇଥାନ୍ତି। ଏହାର କାରଣ ହୋଇଥାଏ ହ୍ୟାପି ହରମୋନ୍। ଯେତେବେଳେ ନାରୀମାନେ ସମ୍ବନ୍ଧ ରଖିଥାନ୍ତି ଓ ସେମାନେ ଚରମ ସୁଖ ପାଖରେ ପହଞ୍ଚିଥାନ୍ତି, ସେମାନଙ୍କ ଶରୀରରେ ହ୍ୟାପି ହରମୋନ୍ ରିଲିଜ୍ ହୋଇଥାଏ। ହ୍ୟାପି ହରମୋନ୍ ଦୁଇଟି ହୋଇଥାଏ, ସେହି ଦୁଇଟି ହରମୋନ୍ ସେରୋଟୋନିନ୍ ଓ ଅକ୍ସିଟୋସିନ୍। ଯେତେବେଳେ ନାରୀମାନେ ସମ୍ବନ୍ଧ ରଖିବା ଆରମ୍ଭ କରିଥାନ୍ତି ସେତେବେଳେ ସେରୋଟୋନିନ୍ ରିଲିଜ୍ ହୋଇଥାଏ, ଓ ଯେତେବେଳେ ଚରମ ସୁଖରେ ପହଞ୍ଚିଥାନ୍ତି ସେତେବେଳେ ଅକ୍ସିଟୋସିନ୍ ରିଲିଜ୍ ହୋଇଥାଏ। ସେରୋଟୋନିନ୍ ବଡିକୁ ରିଲାକ୍ସ କରିଥାଏ, ନିଦ ଠିକ୍ ଭାବେ ହୋଇଥାଏ ଓ ଖୁସି ଫିଲ୍ କରିଥାଏ, ଓ ଅକ୍ସିଟୋସିନ୍ ହ୍ୟାପି ମୁଡ୍ ବନାଇ ଦେଇଥାଏ ଓ ହ୍ୟାପି ଫିଲିଙ୍ଗସ୍ ଅନୁଭବ କରାଇଥାଏ, ତେଣୁ ସବୁ ସମୟ ଖୁସିରେ କଟିଥାଏ। ଏହି ଦୁଇଟି ହରମୋନ୍ କାରଣରୁ ସେମାନେ ଖୁସି ରହିଥାନ୍ତି। ତା ସହିତ ଅକ୍ସିଟୋସିନ୍ ଓ ସେରୋଟୋନିନ୍ କାରଣରୁ ଶରୀରରେ ବ୍ଲଡ଼ ସାର୍କୁଲେସନ୍ ବଢ଼ିବାରେ ଲାଗିଥାଏ, ଯେଉଁଥି କାରଣରୁ ଚେହେରା ଅଧିକ ଗ୍ଲୋ ହୋଇଥାଏ। ତା ସହିତ ଇଣ୍ଟର୍ନାଲ୍ ଶରୀରରେ ବଡି ପାର୍ଟସ୍ ଗ୍ରୋ ହେବା ଆରମ୍ଭ ହୋଇଥାଏ। ଭାବନ୍ତୁ ପ୍ରକୃତି ନାରୀକୁ କେତେ ସୁନ୍ଦର ତିଆରି କରିଛି। ଯେତେବେଳେ ନାରୀ ଓ ପୁରୁଷମାନେ ସମ୍ବନ୍ଧ ରଖିଥାନ୍ତି ସେତେବେଳେ ପିଲା ଜନ୍ମ ହେବାର ସମ୍ଭାବନା ବଢ଼ିଯାଇଥାଏ, ତେଣୁ କିପରି ନାରୀର ଶରୀର ଏକ ପିଲାକୁ ନିଜ ଶରୀରରେ ଧାରଣ କରିବ ଓ ପିଲା ପାଇଁ ସ୍ତନ୍ୟପାନର ବ୍ୟବସ୍ଥା କରିବ, ସେଥିପାଇଁ ନାରୀର ଶରୀରର ଗଠନର ପରିବର୍ତ୍ତନ ଆସିଥାଏ। ପ୍ରକୃତିର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ କି ଯେତେବେଳେ ନାରୀ ପୁରୁଷ ସମ୍ବନ୍ଧ ରଖିଥାନ୍ତି ଓ ସେମାନେ ଚରମ ସୁଖ ପ୍ରାପ୍ତି କରିଥାନ୍ତି, ସେମାନଙ୍କ ମଧ୍ୟରେ ଅକ୍ସିଟୋସିନ୍ ଓ ସେରୋଟୋନିନ୍ ରିଲିଜ୍ ହୋଇଥାଏ ଓ ନାରୀମାନେ ସୁନ୍ଦର ଦେଖାଯାଇଥାନ୍ତି। ଏଥିରେ ପୁରୁଷମାନେ ଅଧିକ ଆକର୍ଷିତ ହୋଇଥାନ୍ତି ଓ ଅଧିକ ସମ୍ବନ୍ଧ ରଖିବାକୁ ଚେଷ୍ଟା କରିଥାନ୍ତି, ଏଥିରେ ପିଲା ଜନ୍ମ ହେବାର ସମ୍ଭାବନା ବଢ଼ିଯାଇଥାଏ। ଦେଖନ୍ତୁ ପ୍ରକୃତି ଏଥିରେ କେତେ ତାରତମ୍ୟ ରଖିଥାଏ, ଯାହା ଦେଖି ବହୁତ ଅଦ୍ଭୁତ ଲାଗିଥାଏ। ଆପଣମାନେ ଏବେ ନାରୀମାନଙ୍କ ଶରୀରରେ ବିବାହ ପରେ କ'ଣ ପରିବର୍ତ୍ତନ ଆସିଥାଏ ଓ କାହିଁକି ଆସିଥାଏ ତାହା ଆପଣମାନେ ଭଲ ଭାବେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ୱୟଦର୍ଶୀ ଓଆର୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।